वरिष्ठ अभिनेता तथा निर्देशक सचिदासଙ୍କ परलोक सागुणा बसिଛି ଡେଣାମେଲାଇରେ ଥିଲେ ନିର୍ଦ୍ଦେଶକ। ଆଜି ରାଜ୍ୟର ଜଣେ ବର୍ଷୀୟାନ କଳାକାର ତଥା ନିର୍ଦ୍ଦେଶକ ସଚିଦାସଙ୍କ ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କର 91 ବୟସ ହୋଇଥିଲା। ସେ କଟକ ଡାକ୍ତରଖାନାରେ ଚିକିତ୍ସା ହେଉଥିଲା ବେଳେ ମୃତ୍ୟୁବରଣ କରିଛନ୍ତି। ସେ ଶତାଧିକ ନାଟକ ନିର୍ଦ୍ଦେଶନା ଦେବା ସହିତ ବହୁ ଚଳଚ୍ଚିତ୍ରରେ ଅଭିନୟ ମଧ୍ୟ କରିଛନ୍ତି। ସେଗୁଡ଼ିକ ମଧ୍ୟରେ ରହିଛି କୁଳଚନ୍ଦ୍ରମା, ପରିବାର, ମେଘମୁକ୍ତି ପରି ଅନେକ ଚଳଚ୍ଚିତ୍ର। ଯେତେ ସଳପ ସଚିଦାସଙ୍କଠାରୁ ଉତ୍ପନ୍ନ ହୋଇଥିଲା। ସେହିପରି ସେ ଶତାଧିକ ନାଟକ ନିର୍ଦ୍ଦେଶକ ଥିଲେ। ରବୀନ୍ଦ୍ର ମଣ୍ଡପରେ ପେଶାଦାର ନାଟକ କରିବାରେ ତାଙ୍କର ପ୍ରମୁଖ ଭୂମିକା ରହିଥିଲା। ତାଙ୍କ ବିୟୋଗରେ ଉଭୟ ଚଳଚ୍ଚିତ୍ର ଜଗତ ତଥା ଯାତ୍ରା ଜଗତର ଶୋକଛାୟା ଖେଳିଯାଇଛି। ତାଙ୍କର ଦକ୍ଷତା ପାଇଁ ସେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ସର୍ବୋଚ୍ଚ ପୁରସ୍କାର, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପୁରସ୍କାର ହାସଲ କରିଛନ୍ତି। ଏଥିସହିତ ଗୁରୁ କେଳୁଚରଣ ମହାପାତ୍ର ପୁରସ୍କାର, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର, ଶତାଧିକ କଳାକାର ପୁରସ୍କାର ପ୍ରଭୃତି ସେ ହାସଲ କରିଛନ୍ତି। ତାଙ୍କ ବିୟୋଗରେ ଓଡ଼ିଶା ସିନେ କ୍ରିଟିକ୍ ଆସୋସିଏସନ ତରଫରୁ ଶୋକ ପ୍ରକାଶ କରିଛନ୍ତି। ସକାଳୁ ଆରମ୍ଭ ହୋଇଛି ଅସହ୍ୟ ତାତି, ପ୍ରବଳ ଗୁଳୁଗୁଳି ସାଙ୍ଗକୁ ମୁଣ୍ଡଫଟା ଖରା ଜୀବଜନ୍ତୁ ଅସ୍ତବ୍ୟସ୍ତ କରିଦେଉଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଆଜି ସକାଳ 8:30ରୁ ତାଳଚେରରେ 35.8 ଡିଗ୍ରୀ ତାପମାତ୍ରା ସହ ସବୁଠାରୁ ଉତ୍ତମ ସହର ଭାବେ ପରିଗଣିତ ହୋଇଛି। ସେହିପରି ଅନୁଗୁଳ ଓ ବାଲେଶ୍ୱର 35 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଜଗତସିଂହପୁର 34.8, ସେହିପରି ଅନୁଗୁଳ ଓ ବାଲେଶ୍ୱରରେ 35 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଜଗତସିଂହପୁର 34.8 ଡିଗ୍ରୀ, ଭବାନୀପାଟଣା, ନୟାଗଡ଼ ଓ ବାରିପଦାରେ 34 ଡିଗ୍ରୀ ରେକର୍ଡ କରାଯାଇଛି। ହୀରାକୁଦ ଓ ରାଉରକେଲା 33.6 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ଭୁବନେଶ୍ୱର 33.6 ଡିଗ୍ରୀ ସେଲସିୟସ୍, ସମ୍ବଲପୁର 33 ଡିଗ୍ରୀ 2 ଡିଗ୍ରୀ ସେଲସିୟସ୍, ହୀରାକୁଦ ଓ ରାଉରକେଲା 33.6 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ଭୁବନେଶ୍ୱର 33.4 ଡିଗ୍ରୀ ସେଲସିୟସ୍, ସମ୍ବଲପୁର 33.2 ଡିଗ୍ରୀ ସେଲସିୟସ୍, ଟିଟିଲାଗଡ଼ 33.2 ଡିଗ୍ରୀ ସେଲସିୟସ୍, କଟକ 33 ଡିଗ୍ରୀ ସେଲସିୟସ୍, ଝାରସୁଗୁଡ଼ା 33.6 ଡିଗ୍ରୀ ସେଲସିୟସ୍, କେନ୍ଦୁଝର 32.6 ଡିଗ୍ରୀ ସେଲସିୟସ୍, ଭଦ୍ରକ 32.5 ଡିଗ୍ରୀ ସେଲସିୟସ୍, ପୁରୀ 32.4 ଡିଗ୍ରୀ ସେଲସିୟସ୍, ବୌଦ୍ଧ 32 ଡିଗ୍ରୀ ସେଲସିୟସ୍।